ହଁ ବନ୍ଧୁ ଏଇଟା ହଉଛି ଆମ ପାଇଁ ସୁବର୍ଣ୍ଣ ସୁଯୋଗ। ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା ନ କରି ଏଇ ଦେଖିପାରୁଛନ୍ତି ମିଶ୍ରାନ୍ନ। ଏଇ ମିଶ୍ରାନ୍ନ ଉପରେ ଯଥାଶୀଘ୍ର କାଳକୂଟ ବେଶଟାକୁ ମିଶେଇ ରାଜ ପରିବାରକୁ ପୁରାପୁରି এই বিশ্বের বিষয়টা পরিপূর্ণ আপনাকে গোটায় দলিলকে দস্তখত କରିବାକୁ ପଡ଼ିବ। দলিল নামারে মধ্যে দস্তখত করবে। হ্যাঁ বন্ধু ମୋ ପାରା ତମର ବାଲ୍ୟକାଳର ବନ୍ଧୁ। এই ବନ୍ଧୁ ପ୍ରତି ତମର ବିଶ୍ୱାସ ଭରସା ସବୁ ତୁଟିଗଲା କି ବନ୍ଧୁ? ନାଇଁ ବନ୍ଧୁ ନାଇଁ, এই পরিযুগের মଣିষକୁ ভরসা ଓ ବାବା, ଯଦି ତମେ ମୋ ଉପରେ ଭରସା ନାହିଁ କି ବିଶ୍ୱାସ ନାହିଁ ତାହେଲେ ଦେଖାଅ ସେ ଦଲିଲ ନାମାରେ କ'ଣ ସବୁ ଲେଖିଛ। এই নিয়ত ମଧ୍ୟ ଭଲ ଭାବରେ ପଢ଼ି ଦସ୍ତଖତଟା କରନ୍ତୁ। ଆପଣ ନିଶ୍ଚିନ୍ତରେ ରୁହନ୍ତୁ ବନ୍ଧୁ, ମୁଁ ଏଇ ଦଲିଲ ନାମା ପଢ଼ି ନିଜେ ଦସ୍ତଖତ କରିଦେବି। ଏତଦ୍ୱାରା ମୁଁ ଗୁଣବନ୍ତ ମନ୍ତ୍ରୀ ପ୍ରକାଶ କରୁଅଛି ଯେ ଆସନ୍ତା 5 ବର୍ଷ ପରେ ରତ୍ନଗଣ ରାଜ୍ୟକୁ 2 ଭାଗରେ ବିଭକ୍ତ କରାଯିବ। ଗୋଟିଏ ଭାଗରେ ମୁଁ ମନ୍ତ୍ରୀ ଗୁଣବନ୍ତ ରାଜୁତି କରିବି ଏବଂ ଅନ୍ୟ ଭାଗରେ ମୋ ବନ୍ଧୁ ସେନାପତି ରଣଜିତ ବଳିଆର ଶାସନଭାର ଗ୍ରହଣ କରିବ। ମୋ ପୁତ୍ର ଦ୍ୱାରା ଚନ୍ଦ୍ରକାନ୍ତ ଏବଂ ସୂର୍ଯ୍ୟକାନ୍ତଙ୍କର କୌଣସି ଆପତ୍ତି ଅଭିଯୋଗ ରହିବ ନାହିଁ। ଏଣୁ এই দলিল নামা পড়ি শেষে ମୁଁ দস্তখত କରିଦେଉଛି ଯେ দরকার ସମୟରେ ରାଜ୍ୟକୁ ଆସି ବହୁତ ଭଲ ଲାଗି। ବନ୍ଧୁ ଏଠାରେ ଆମେ ଅନେକ ସମୟ ରହିଲେ ଆମ ପାଇଁ ବିପଦ। କିଏ ଯଦି ଦେଖିଦେବ ସବୁ ଅନର୍ଥ ଘଟିଯିବ। ଆମକୁ ଦେଖିବା ପୂର୍ବରୁ ଆମର କାମଟାକୁ ହାସଲ କରିବାକୁ ହେବ। ସାପଟା ମରିବ ହେଲେ ପାଣିଟା ଭାଙ୍ଗିବ ନାହିଁ। ଯଥାଶୀଘ୍ର ଏ ମିଶ୍ରଣ ଉପରେ ଆପଣ କାଳକୂଟ ମିଶେଇ ଦିଅନ୍ତୁ। ମୁଁ ଯାଉଛି ସେପଟେ ଦେଖୁଛି, କିଏ ଯଦି ଆସିଲେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜଣାଇଦେବି। রাজ পরিবার তো আর পরিকু চালি যাবে নিশ্চয়। রাজ্য শ্রীহীন ବି ହେଇଯିବ। ରାଜ୍ୟର ଜନ ପ୍ରଜା ସବୁ ଅନାଥ ହେଇଯିବେ।